ନମସ୍କାର ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ ଦର୍ଶକ ବନ୍ଧୁ ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ନମ୍ବର ୱାନ୍ ଲକଡାଉନ୍ ବେଳେ ବଢ଼ି ଚାଲିଛି ଡିଜିଟାଲ୍ ଠକେଇ କରୋନା କାଳରେ ବଢ଼ିଚାଲିଛି ଅନଲାଇନ୍ ଠକେଇ ଲକ୍ଡାଉନ୍ରେ ଆଦି କରୋନା କଟକଣା ଯୋଗୁଁ ଅନଲାଇନ୍ କାରବାର ବଢ଼ି ଚାଲିଛି ଆଉ ଏହାର ଫାଇଦା ଦେବାକୁ ସକ୍ରିୟ ହୋଇଉଠିଛନ୍ତି ସାଇବର ଠକ କେବଳ ବଡ଼ ବଡ଼ ସହରରେ ନୁହେଁ ଉପାନ୍ତ ଓଡ଼ିଶାରେ ମଧ୍ୟ ଭିନ୍ନ ଭିନ୍ନ ଉପାୟ କରି ସାଧାରଣ ଲୋକଙ୍କୁ ଠକି ନେଉଛନ୍ତି ହଜାର ହଜାର ଟଙ୍କା ଗତବର୍ଷ ଜାନୁଆରୀରୁ ଜୁଲାଇ ମଧ୍ୟରେ ରାଜ୍ୟରେ ଯେତିକି ସାଇବର ମାମଲା ହୋଇଥିଲା ଚଳିତ ବର୍ଷ ଏହି ସମୟ ମଧ୍ୟରେ ସତର ପ୍ରତିଶତରୁ ଅଧିକ ସାଇବର ମାମଲା ଦାୟର ହୋଇଥିବା ଜଣାପଡ଼ିଛି ନମ୍ବର ଟୁ ନୋଇଡ଼ାରେ ଖେଳନା କାରଖାନାରେ ଅଗ୍ନିକାଣ୍ଡ नोइडा सेक्टर तेसठीले थाेलनातियरी कारखान अग्निकाण्ड हुन्छ घटनास्थलले तुरंत अग्निशम कर्मचारी कार्य जारी पहचि निँ लिभरूारी रि अग्काण्ड केपरि होला एय कति घटि ता एपर्न्तपडिना अग्निशम अधिकारी नरेश सिंह सूचना सूचनादेखि घटनास्थलले टी अग्निशम गाडी नियोजित हुन्छ नम्बर थ्री को शेयर सेयर कि को टार्गेट कले राहुल দেশের আর্থিক অবস্থাকে ভারতীয় রিজর্ভ ব্যাঙ্ক আর্িআই জারি করে রিপোর্টক পূর্বতন কংগ্রেস অধ্যক্ষ রাহুল গান্ধী কেন্দ্র সরকার বিরোধে অস্ত্র করেছেন আরিআই তা রিপোর্টে অর্থনীতি পুরা রাস্তা আনি হলে ব্যাপক সংস্কার আবশ্যক বলে উল্লেখ করছেন এই রিপোর্টক রাহুল তাঁর টুইটর হ্যাণ্ডল সেয়ার করে গরিব হাতক নগদ দেওয়া দাবি করেছেন নম্বর ফোর রেকর্ড ভাঙিলা আলুর দাম মাসেকরে হল ডবল ମୌସୁମୀ ଓ କରୋନା ଯୋଗୁଁ ପନିପରିବା ଦାମ୍ ଆକାଶ ଛୁଆଁ ହୋଇଛି ପନିପରିବା ଭିତରେ ରାଜା କୁହାଯାଉଥିବା ଏବଂ ସବୁଠାରୁ ଅଧିକ ଆବଶ୍ୟକୀୟ କୁହାଯାଉଥିବା ଆଳୁ ମହଙ୍ଗା ହୋଇଛି ଆଳୁ ଦାମ ବୃଦ୍ଧି ପାଇଥିବାରୁ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଯାଇଛି ଦେଶରେ ଅନେକ ସହରରେ ଆଳୁ କିଲୋ ଚାଳିଶ ଟଙ୍କାରୁ ଅଧିକ ରହିଛି ଗୋଟିଏ ମାସରେ ଆଳୁ ଦାମ୍ ଡବଲ୍ ହୋଇଛି କାରଣ ଶୀତଳ ଭଣ୍ଡାରରୁ ଆସୁଛି ଆଳୁ ନୂଆ ଆଳୁ ଆସିବା ପରେ ହିଁ ଦାମ୍ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି ରାଜଧାନୀ ଦିଲ୍ଲୀରେ ଆଳୁ କିଲୋ ପ୍ରତି ଚାଳିଶରୁ ବୟାଳିଶ ଟଙ୍କା ରହିଥିବା ବେଳେ ମାୟାନଗରୀ ମୁମ୍ବାଇରେ ବୟାଳିଶ ଟଙ୍କାରୁ ପଇଁଚାଳିଶ ଟଙ୍କା ରହିଛି অহমদাবাদ্রে চাশু বয়াশ ট নাসিক্রে তেয়াশ ট রয়েছে আলু দাম নম্বর ফাইভ সেপ্টেম্বর কোড়ি যাই লকডাউন অবধি বৃদ্ধি কলা এই রাজ্য ଦେଶ ଓ ରାଜ୍ୟରେ କାୟ ବିସ୍ତାର କରିବାରେ ଲାଗିଛି ମହାମାରୀ କରୋନା ପ୍ରତିଦିନ କରୋନା ବହୁ ସଂଖ୍ୟକ ଲୋକ ଆକ୍ରାନ୍ତ ହେଉଥିବା ବେଳେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି ତେବେ କରୋନା ମୁକାବିଲା କରିବା ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରାଯିବା ସହ କଟକଣା ଜାରି କରାଯାଉଛି ଏହାରି ମଧ୍ୟରେ ପଶ୍ଚିମବଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି ସେଠାରେ ସେପ୍ଟେମ୍ବର କୋଡ଼ିଏ ଯାଏଁ ଲକଡାଉନ୍କୁ ଅବଧିକୁ ବୃଦ୍ଧି କରାଯାଇଛି ଏହା ସହ ସେପ୍ଟେମ୍ବର ମାସରେ ତିନି ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ପଶ୍ଚିମବଙ୍ଗ ସାତ ଏଗାର ଓ କୋଡ଼ିଏ ତାରିଖ ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି पश्चिमब मुख्यमन्त्री ममता बानर्जी नम्बर सिक्स आइसिसि रङ्किङ दियर टप टु विराट कोहली रोहित शर्मा ଆନ୍ତର୍ଜାତୀୟ କ୍ରିକେଟ୍ ପରିଷଦ ଆଇସିସି ଦ୍ୱାରା ବୁଧବାର ଜାରି ସଦ୍ୟତମ ଦିନିକିଆ କ୍ରିକେଟ୍ ମାନ୍ୟତାରେ ଭାରତୀୟ ଅଧିନାୟକ ବିରାଟ କୋହଲି ଓ ଉପ ଅଧିନାୟକ ରୋହିତ ଶର୍ମାଙ୍କ ପ୍ରାଧାନ୍ୟ ବିସ୍ତାର ଲାଗି ରହିଛି ଉଭୟ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ କ୍ରମଶଃ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଟେଷ୍ଟ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ ଏକ ନମ୍ବରରେ ଥିବାବେଳେ ବିରାଟ କୋହଲି ଦ୍ୱିତୀୟରେ ଅଛନ୍ତି ମାନ୍ୟତାର ତୃତୀୟ ସ୍ଥାନରେ ଅଛନ୍ତି ଅଷ୍ଟ୍ରେଲିଆର ଉଦୟମାନ ବ୍ୟାଟ୍ସମ୍ୟାନ୍ ମାନସ୍ ଲାବୁସେନ୍ নম্বৰ চেভেন এছিয়াৰ প্ৰথম চেলিব্ৰিটিভাৱে এই কীৰ্তিমান লাভ কলে কোহলি ভাৰতীয় দলৰ অধিনা বিৰাট কোহলী আধুনিক ক্ৰিকেটৰ অন্য়তম শ্ৰেষ্ঠ ক্ৰিকেটৰ ভাৱে বিবেচনা কৰাহলিনৰ লোকপ্ৰিয়তাৰ কোনো সীমা নাই যাৰ জলন্ত উদাহৰণ সোচিয়ালিডিয়ে তাৰ প্ৰশংসক মানে প্ৰমাণ কৰি দেখাইছিল ফট' চেয়াৰিং আপ ইটাগ্ৰামে কোহলিং ফল'ৰ সংখ্যা পঁচতৰী দশমিক পাঁচ মিলি অতিক্ৰম কৰিছে এছিয়াৰ প্ৰথম চেলিব্ৰিটিভাৱে কোহলি ইনষ্টাগ্ৰামৰে পঁচস্তৰী মিলিনৰ ওৰ্ধ ফ'ল'ৰ ৰচি বিশ্ব ইনষ্টাগ্ৰামে সৰ্বাধিক ফলোৰ থকা আথলেট তালিকাৰে কোহলী চতুৰ্থ স্থানে ৰচি প্ৰথম তিনোটি স্থানে ৰচি খ্ৰীষ্টানো ৰোনাডো লিঅনেল মেছি অ নেমাৰ ৰ নম্বৰ এইট গাঁও পিলা অনলাইন পাঠ পঢ়িবাহায্য কলে সোণুসুদ बलिउड अभिनेता सोनू सूद को सोनुसुद्को को नै सारा देश देशले चर्चा विगत पाँचमास होला लगातार अभावी प्रवासी को साहज गरि आसु सोनुसुद् लकडाउन समयले से प्रथमे प्रवासीमा श्रमिक आरंभ महाज्यो आरम्भ से प्रवासी छा अन्य सायद पञ्चकुलार मरिनी अञ्चल ठाउँ एक गाँड्र शिशु म पाठ पढि साह्रो आगे सोनू सूद सोनू सूद सोनुसुद् पिला स्मार्टफोन स्मर्टफो फलै पहिला निज घर अनल पाठ पढिपारे ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର ଆଶା କରୁଛି ଆପଣମାନଙ୍କୁ ସୋମବାରଟି ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ